ନମସ୍କାର। ଆଜି ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ବିଶେଷ ଖବର, ଯାହାକି ଆପଣ ଶୁଣିଲେ ହଇରାଣ ହେଇଯିବେ, ସରି, हैरान हो जाएंगे। ତାହେଲେ ଡେରି ନ କରିକି ଆସନ୍ତୁ, ଶୁଣିନେବା ସେଇ ବାବୁ ପାଖରୁ କିଛି ଆଚାର ବ୍ୟବହାର ବ୍ୟବହାର ଖବର। ନମସ୍କାର, ଆପଣଙ୍କ ନାମ ଆଉ ଗାଁ ନାମ, ତମ ବାପା ନାମ କଣ କୁହନ୍ତୁ। ନମସ୍କାର ଆଜ୍ଞା, ମୁଇଁ ମୋର ନାଁ ଡୋଣ୍ଡା ସିକିମ ବଡା, ଏମକାଲି ଗାଁ ମୋର ପଞ୍ଚାୟତ। ମୋର ବାପାର ନାଁ କୁକାରୁ କିମ୍ବଡା, ମୋର ମାଇକିନା। ଆଜ୍ଞା, ଟିକେ ରୁହନ୍ତୁ। ଆପଣ ପଖାଳ ମାଗିଲେ ଡାଲି, ଆମ୍ବଳା ଭାତ ସବୁ ମିଶାଇକି ଦେଇ ଦଉଛନ୍ତି। ମୁଁ ପଚାରିବାଟା ଆପଣ କଣ କାମ କରୁଛନ୍ତି, ଆପଣଙ୍କ ନାମ କଣ, ସେଇଟା ପଚାରୁଥିଲି। ମୁଇଁ ଆଜ୍ଞା କିଛି କାମ କରୁନାହିଁ। ଏ ଲକଡାଉନ ତ ଘରେ ବସି ଖାଇ ଖାଇ 1, 2, 3 ଯାଉଛି ଆଉ ରହୁଛି ଆଉ। ଆଜ୍ଞା, ଲକଡାଉନ ପୂର୍ବରୁ ଆପଣ କଣ କରୁଥିଲେ? ମୁଇଁ ଆଜ୍ଞା ଭାବିଥିଲି 12 ଏକର ଖଣ୍ଡେ ଗଞ୍ଜେଇ ଲଗାଇବି ବୋଲକି। ହେଲେ ଆମର ପାଖରେ ଗାଁ ଲୋକ ଯାକ ବଳଦ ଚରାଇବାକୁ ଇଆଡେ ସିଆଡେ ନେଇକିରି ଗାଳି ଶୁଣୁଛନ୍ତି। ସେଟା କିଣି ଗୋଟେ ଭଲ କାମ କରିବି ବୋଇଲି 12 ଏକର ଜାଗାରେ ମୁଇଁ ଘାସ ମଞ୍ଜି ବୁଣି ଏବେ ବଡ ବଡ ହେଲାଣି। ସନ୍ଧ୍ୟା ବେଳେ ଆସୁଛନ୍ତି, ଚରୁଛନ୍ତି, ସନ୍ଧ୍ୟା ବେଳେ ନେଇ ଯାଉଛନ୍ତି ଆଜ୍ଞା। ଆଉ ବଟ ଗଛ ଖଣ୍ଡେ 5 ଏକର ଲଗାଇଲି। ସେଟା ଆମେ ବଡ ହେଲେ ଇଏ ଯୋଉ ଗ୍ୟାସ ସରିଯିବ ବୋଇଲେ ସେଟା କାଠ କରୁଛୁ ଆମେ। ତମେ ମାନେ ଆଜ୍ଞା ବିଶ୍ୱାସ କରିବ ନାହିଁ, ମୁଇଁ ଏକରେ ଖଣ୍ଡେ କୁଞ୍ଜ ଗଛ ବଢାଇଲି। ଆମର ଗାଁର ଲୋକ ଯାକ ବେଶୀ ଅସୁବିଧା ହେଇଯିବାର ଏତିକି ପାଇଁ। ଦଣ୍ଡା ସିକିମ ବଡା ବାବୁ, ମୁଁ ଗୋଟେ କଥା ବୁଝିପାରୁନି। ଆପଣ 12 ଏକର ଚାଷ ଘାସ କଣ ପାଇଁ କରୁଥିଲେ? ଏ ଆମର ଗାଁର ଲୋକ ଯାକ ଆଜ୍ଞା ଇଆଡେ ସିଆଡେ ଚରାଇବା ପାଇଁ ନେଇଯାଉଛନ୍ତି। ଗାଳି ଶୁଣୁଛନ୍ତି, ପଳା ଆସୁଛନ୍ତି। ସେଟା କିଣି ଆଜ୍ଞା ମୋର 12 ଏକର ଜମିରେ ଘାସ ମଞ୍ଜି ବୁଣିଦେଲି, ଚରାଇ ଆସୁଛନ୍ତି ଆଉ। ଆପଣ ଏଇ କାମ ପାଇଁ କେତେ ଟଙ୍କା ମିଳୁଛି ଆଉ କାମକୁ ଆସିଥିବା ଲୋକମାନଙ୍କୁ କେତେ ଟଙ୍କା ଦେଉଛନ୍ତି, ମତେ ଡିଟେଲ୍ସ କୁହନ୍ତୁ। ମତେ ଆଜ୍ଞା କିଛି ମିଳୁନାହିଁ। କାମକୁ ଆଇବା ଲୋକ ଯାକ ଦିନକୁ 30 ଟଙ୍କାର ମଦ, ଗଲାବେଳେ ତିନିଟା ପୁଡିଆ ଦେଇଦେଲେ ସବୁଦିନ ଆସୁଛନ୍ତି। ଦଣ୍ଡାସି ବାବୁ, ଆପଣ ଏଠି ଏଠି କାମ କରୁଛନ୍ତି କିନ୍ତୁ କିଛି ମିଳିପାରୁନାହିଁ। ଏଇ ଲକଡାଉନ ରେ ଆପଣ କେମିତି ଚଳୁଛନ୍ତି? ମତେ ଆଜ୍ଞା ଭଗବାନଙ୍କ ଆଶୀର୍ବାଦରେ ଏ ରାସ୍ତାଘାଟରେ, ଦାଣ୍ଡରେ ଯେତେବେଳେ ଚାହିଁଲେ ସେତେବେଳେ ମିଳିଯାଉଛି ଆଜ୍ଞା। ଦଣ୍ଡାସି ବାବୁ, ଆପଣଙ୍କୁ ଘର ଦାଣ୍ଡରେ, ରାସ୍ତାଘାଟରେ କଣ ମିଳିଯାଏ? ଆଉ କଣ ଆଜ୍ଞା ମିଳେ, ସେଇ ତ ଭିକ। ଦଣ୍ଡାସି କିମ୍ବଡା ବାବୁ, ଆପଣ ବହୁତ ବହୁତ ସମୟ ଧରିକି ଆମ ସହ କଥା ହେବା ପାଇଁ ଆପଣଙ୍କୁ ବହୁତ ବହୁତ thank, ନାଇଁ, ଧନ୍ୟବାଦ। ଇଂଲିଶରେ କଣ କହନ୍ତି? Thank you. ତ ସାଙ୍ଗମାନେ, ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଦେଖିଥିଲେ କିଛି ହବ ନାହିଁ। ସେଇ ନାଲି ସବସ୍କ୍ରାଇବଟା ଅଛି, ସବସ୍କ୍ରାଇବ କରିକି ଦୟା କରିଦିଅନ୍ତୁ। ତାପରେ ତାର ସାଇଡରେ ଥିବ ବେଲ୍ ଆଇକନ୍, ଘଣ୍ଟି ଚିହ୍ନ, ତାକୁ ବଜେଇକିରି ଟିଙ୍ଗ ଡଙ୍ଗ କରିକି ପାଳ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଗୋଟେ ଫ୍ରେଣ୍ଡକୁ, ଆଉ ଗୋଟେ ଫ୍ରେଣ୍ଡକୁ ଦେଖେଇବା ପାଇଁ ସେୟାର କରନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ ଯାହା ଅଛି ସବୁଆଡେ ଛାଡି ଦିଅନ୍ତୁ।